ଜଣେ ମଣିଷ ଏକ ସାଗର କୂଳରେ ଠିଆ ହେଲା, ତରଙ୍ଗମାନଙ୍କୁ ଚାହିଁଛି, ଉଛଳା ଉଛଳା ତରଙ୍ଗ ଆସୁଛି, ସୌନ୍ଦର୍ଯ୍ୟମୟ ପରିବେଶ, ନମସ୍କାର କଲେ କଲେ ହେଲେ ସାଗର ତୁ ଏତେ ମହାନ, ତୁ ଏତେ ସୌନ୍ଦର୍ଯ୍ୟମୟ, ତୋର ଏତେ ଉଛଳା ଉଛଳା ତରଙ୍ଗ, ପରନ୍ତୁ ତୋ ପାଣି ଯଦି ଲୁଣିଆ ନ ହୋଇଥାନ୍ତା କେଡ଼େ ସୁନ୍ଦର ହୋଇଥାନ୍ତା, ଏଇଟା ତୋର କଳଙ୍କ। କିଛି ବାଟ ଚାଲି ଆସିଲା, ଗୋଲାପ ଫୁଲ ଗଛ ମୂଳେ ଠିଆ ଲାଗିଲା, ହେରେ ଗୋଲାପ ଫୁଲ ତୁ ଏତେ ସୁନ୍ଦର, ତୁ ଏତେ ଆକର୍ଷଣ, କିନ୍ତୁ ତୋ ଦେହରେ ଯଦି କଣ୍ଟା ନଥାନ୍ତା ଭଲ ହୋଇଥାନ୍ତା, ତୋ ଦେହରେ କଣ୍ଟା ଗୁଡ଼ାକ ତୋତେ ନିନ୍ଦିତ କରୁଛି। କିଛି ବାଟ ଯେତେବେଳେ ପଳେଇ ଆସିଲା, ଆମ୍ବ ଗଛ ଉପରେ ବସନ୍ତ ଋତୁରେ କୋଇଲିଟା ବୋବୋଉଥିଲା, କହିଲା ଆରେ କୋଇଲି ତୋ କଣ୍ଠ ଏଡ଼େ ସୁମଧୁର, ଏତେ ଆନନ୍ଦଦାୟକ, ଏତେ ପ୍ରମୋଦଦାୟକ, ହେଲେ ତୁ ଯଦି ଦେଖିବାକୁ କଳା ନ ହୋଇଥାନ୍ତୁ ଭଲ ହୋଇଥାନ୍ତା। ଏ ତିନି ଜଣ ଯାକ ମିଶିଗଲେ, କୋଇଲି, ସମୁଦ୍ର ଏବଂ ଗୋଲାପ ଗଛ, କହିଲେ ରେ ମଣିଷ ତୁ ଏଡ଼େ ଦିବ୍ୟ, ଅନେକ ଜନ୍ମ ତପ ବଳି ମନୁଷ୍ୟ ଜନ୍ମ ମୋହି ତଳେ, ତୁ ଏତେ ମହାନ ଜନ୍ମ ପାଇଛୁ, ତୁ ଏତେ ଜ୍ଞାନୀ, ଏତେ ଶକ୍ତିଶାଳୀ, କିନ୍ତୁ ତୁ ଯଦି ପରର ନିନ୍ଦାକୁ ନ ବାଛନ୍ତୁ ଆହୁରି ମହାନ ହୋଇଯାଆନ୍ତୁ, ଆହୁରି ପୂଜ୍ୟ ହୋଇଯାଆନ୍ତୁ। ମୃଗର ନାଭିରେ କସ୍ତୁରୀ ଥାଇ ବି ସ୍ୱରୂପ ଅଜ୍ଞାନ କାରଣରୁ ସିଏ ତାକୁ ବାହାରେ ଖୋଜି ଖୋଜି ମରିଯାଇଥାଏ, ସେହିଭଳି ପରମାତ୍ମା ସବୁ ଜୀବମାନଙ୍କ ଭିତରେ ସାକ୍ଷୀ ରୂପରେ ବିଦ୍ୟମାନ ହୋଇଥିଲେ ବି ସ୍ୱରୂପ ଅଜ୍ଞାନ କାରଣରୁ ତାଙ୍କୁ ମନ୍ଦିରରେ, ତୀର୍ଥରେ, ବଡ଼ ମୂର୍ତ୍ତି ଭିତରେ ଖୋଜାଖୋଜି କରି ମନୁଷ୍ୟ ତାର ଦେବଦୁର୍ଲଭ ଜୀବନର ସମୟକୁ ନଷ୍ଟ କରିଥାଏ ବା ଶେଷ କରିଥାଏ। କସ୍ତୁରୀ କୁଣ୍ଡଲ ବସେଇ ମୃଗ ଖୋଜେ ବନ ମହି ଅଖଣ୍ଡ ରାମ ଘଟମେଇ ବସେ ମୂରଖ ଖୋଜ ନ ଯାଇ। ତେଣୁ ଯିଏ ନ ଜାଣିପାରେ ସେ ନିଜ ମୁଣ୍ଡରେ ଠେକାଟିଏ ବାନ୍ଧି ଠେକାଟା କେଉଁଠି ପଡ଼ିଲା ବୋଲି ଖୋଜିଥାଏ, ଠିକ ସେହିଭଳି ଈଶ୍ୱର ଏଭଳି ଏତେ ମହାନ ଆଉ ଏତେ ସୂକ୍ଷ୍ମ, ଏତେ ସ୍ଥୂଳ ବିସ୍ତୃତ, ତାଙ୍କୁ ହେଜୁ କରିବା ପାଇଁ ଶାସ୍ତ୍ରରେ ସାଧୁମାନେ କହିଛନ୍ତି, ଯାହା ଶକ୍ତି ଦ୍ୱାରା ଜଗତର ସମସ୍ତ କର୍ମ ଏବଂ ପରମାତ୍ମାଙ୍କର ଅନ୍ୱେଷଣ କରା ହୋଇଥାଏ, ସେ ତ ସବୁ ପ୍ରାଣୀମାନଙ୍କର ହୃଦୟରେ ଆତ୍ମା ସ୍ୱରୂପରେ ବିଦ୍ୟମାନ, ଜୀବନ ସ୍ୱରୂପରେ ବିଦ୍ୟମାନ, ପ୍ରାଣୀମାନଙ୍କର ପ୍ରାଣ, କିନ୍ତୁ ବୁଦ୍ଧି ଉପରେ ଅଜ୍ଞାନତାର ପରଦା ପଡ଼ିଥିବା ଯୋଗୁଁ ତାଙ୍କୁ ସ୍ୱୟଂ ରୂପରେ ଅନୁଭବ କରିହୁଏ ନା। ତା ଯୋତୁ କା ବା ଆପଣମାନଙ୍କର ସାଧୁ କହିଲେ, ଯା କାରଣ ଜଗକୁ ନିଆ ସୋଚ ଘଟ ହି ମାହି ପରଦା ଦିଆ ଭରମକା ତା ଦେଇ ସୁଜେ ନାହିଁ। ଗୋଟିଏ ଦୁହା ଆପଣମାନଙ୍କର, ଯା ଯୋ ତୁ ଖୋଜ ତ ପିରେ ସୋ ତୁ ଆପେ ଆପ ଆହୁରୁ ହୋଇ ତୋ ପାସ ଯେ ଇହ ତୁ ଆମ ବାପ। କବିରଙ୍କର ଗୋଟିଏ ଲେଖା ଥିଲା, ପରମାତ୍ମାଙ୍କ ଭିତରେ ହିଁ ତୁମେ ଅଛ, ତୁମର ପ୍ରତି ଶ୍ୱାସ ଭିତରେ ସେ ରମଣ କରୁଛନ୍ତି, ଏବଂ ତୁମେ ପଚାରୁଛ ଯେ ପରମାତ୍ମା କେଉଁଠି ଅଛନ୍ତି, ଭଗବାନ କେଉଁଠି ଅଛନ୍ତି, କାହାନ୍ତି, ପରମାତ୍ମା ସେଇଠି ଅଛନ୍ତି ଯେଉଁଠି ତୁମେ ଅଛ, କାରଣ ତୁମେ ନିଜେ ହିଁ ପରମାତ୍ମା, ସେ ନଥିଲେ ତୁମେ କଥା କହିପାରନ୍ତ ନାହିଁ, ତୁମେ ଜୀବିତ ପ୍ରମାଣିତ ହୋଇପାର ନାହିଁ, ତୁମେ ଜଡ଼ ହୋଇଥାନ୍ତ। ଯଦି ସେ ଚେତନ ଚୈତନ୍ୟ ମହାପ୍ରଭୁ ଆପଣଙ୍କ ପାଖରେ ନଥାନ୍ତି, ଯଦି ସେ ତୁମଠାରୁ ଭିନ୍ନ ହୋଇଥାନ୍ତେ, ତେବେ ତାଙ୍କୁ ଖୋଜା ଯାଇପାରିନଥାନ୍ତା, କାହିଁ ଖୋଜା ଯାଇପାରିନଥାନ୍ତା, କାରଣ ଖୋଜିବା ତ ପରିଚ୍ଛିନ୍ନ, ଜଡ଼ ଅନାମ ନାଶବାନ ଏକ ଦେଶୀୟ ବସ୍ତୁର ହିଁ କଥା ହୋଇପାରେ, ଯିଏ ଆମଠାରୁ ଭିନ୍ନ ନୁହନ୍ତି, ଯିଏ ଆମଠାରୁ ଦୂରରେ ନୁହନ୍ତି, ଏବଂ ଯିଏ ନିକଟରେ, ଏବଂ ଯାହା କେବଳ କୌଣସି ଅବସ୍ଥାରେ ଆମଠାରୁ ହଜିଯାଇ ନାହିଁ କି ହଜିବ ନାହିଁ, ତାଙ୍କୁ କିପରି ଖୋଜା ଯାଇପାରିବ। ଘାଟ ମେ ରାବତ ଦିଖିଲା ୟାଦେ ସୋ ଗୁରୁ ଚତୁର ସୁଜାନ ଏଇସା ଗୁରୁ ଜବ ମିଲେ ଶିଷ ମୁଖ୍ୟ ହୋଇଯାନ। ଏହି ପ୍ରକାର ସଦ୍ଗୁରୁଙ୍କର ଚରଣରେ ଯଦି ଆମମାନଙ୍କର ଶରଣ ସାନ୍ନିଧ୍ୟ ଥିବ, ଆମର ଦେହ ମନ୍ଦିର ଭିତରେ ବୁଦ୍ଧିର ସାକ୍ଷୀ ଭାବରେ ବିଦ୍ୟମାନ ପରମାତ୍ମାଙ୍କର ଅନୁଭବ କରାଇ ଦିଅନ୍ତି ଯିଏ, ସେ ହିଁ ହେଉଛନ୍ତି ଆମର ସଦଗୁରୁ, ପୂଜ୍ୟଗୁରୁ, ପରମଗୁରୁ,
आत्मा गुरु प्राण गुरु एवं से गुणातीत रूपातीत से आमर सब गुण से आमर सर्वरूप संपन्न जेते बेले एही भली ज्ञानी गुरुंकर सानिध्य लाभ करे निजकु शिष्यटिए समर्पण करि दिए सेते बेले तार मुख्य सुनिश्चित होइतारे निया लागि जाइथाय। समस्त युव बंधु मान स्वेच्छासेवक मान गाँव युवक मान ठार आरंभ कर अनेक लोक दौड़ा दौड़ी ही पड़े आसे किए बाल्टी पा पकाच किए गरारे किए मठिया एवं फेयर स्टेशन फोन कले आगक आगु घर पर घर जिते जली जली जाऊ फेयर स्टेशन वाला प्रयास जारी रखिंट ठीक ये बेले गोटे बरगछ उपर गोटे बसी था बणी चढ़े से कौन कला ना ये ग्रामवासी मान ये तत्परता एवं यह अग्निकाण्ड ये विपदी समयटा को अनुभव कर सी कौन कला ना गोटे पोखर ठोपे ठोपे पानी ता थंटे आनी से जो अग्नि जो जलुची निर्वापन करने छिंचु पकईला काउटी उड़ूला देख ला कहला अरे बणी ना कौन ना तो लज्जा लगुनी अरे तो थंटे केजाए पा जीव ये एत गुड़ाए बखरा को बखरा निआ जलुची एत प्रलयकारी जेहेतु फेयर स्टेशन बड़ बड़ जल प्रपात बहुत पानी पकाउं लिभुना ग्रामवासी मैंने गरारे ढाले पकाउं लिभुना चेष्टा जारी रही तो ये थंटे टोपे टोपे पा पकाचु सी लिभव बणी चढ़ेटी कहला अरे कुआ भाई मुझी मो थे केजे जे पा जीव से गाँटे निभिजी ताकि सुतरा मन रख जितेबले इतिहास लिखा जीवो जो माने गाँव अग्नि के निर्वापन करने लिभेवाई प्रयास कर लिस्ट में मो नाटा थी नि लगे व्यक्ति मान मो खातार ना नेणु कर्म को कर आगुसार पंडित जनक व्यवहार कौन हम कौन न हो गोटे पाद पक आर पाद भितर आम कही पारना असंभव संभव असंभव असंभव आज जे अच्छी काली ना काली जे अच्छी आज ना आज जे भद्र लोक काली से अभद्र हो जाऊँच काली जे अभद्र अच्छे आज से भद्र हो जाऊँच आज जे ज्ञानी काली से अज्ञानी हो जाऊँच आज जे अज्ञानी काली से ज्ञानी हो जाऊँच धनी निर्धनी ज्ञानी अज्ञानी ये परिवर्तनशील दुनिया में जदि आम भल कर्म किसी मिलू जो मुहूर्त मिलूँ जी आम सक्षम अच्छी ताने आवश्यक। जय जगन्नाथ। केमी आप नमस्कार। जड़े व्यवसायी बाकिया ठक मानी दुकान गोटे पंपलेट मारी आम से दुकान ठिया से कहले केतेक ग्राहक ईश्वर अच्छा ग्राहक ईश्वर आउ केतेक ठक ग्राहकों पर लिखिंट बोधे मु सौदा नहीं जाऊँ खातार लिखिदि आगे कह जाए पारंपरिक ठक काली तुम पैसाटा निश्चय देदेव आगे कह जाए आपण मानकर चंपे नेऊल ठक आ तुमर मुझे कौन बाकी रखी दोकानी कह ग्राहक तुम कौन के बाकी रखी कि आपको कह जाए कौन डहरा ठक हाँ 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 पैसा मिलबार अच्छी मिलने निश्चित आनीदेवि आपको कह जाए टाउटर ठक आ पैसा अच्छी फेर बेले आसीदेवी पवना ठक अन्न मानी कौन मुन मानी मु नुहे आपको कह जाए गालुआ ठक आ पैसा मागिले पैसा आनी नी घर आसुच पाने गार पका ठक ये पैसा लगे।